କଣ କରୁଛ ବାବା? ଏରେ ପପୁନ କୁକୁଡ଼ାକୁ ଚାଉଳ ଦଉଛି, ସେତିକି ଦିଅ। ତାଉ ବାବା ତାଉ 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 ପପୁନୁ କେତେ କୁକୁଡ଼ା ପାଳିଛି? ଆଉ ନାହିଁ ବାବା, ବନ୍ଦ କରିଦିଅ ନ, ସବୁ ଚାଉଳ ଦେଇଦେବ। ଆରେ ଆମ ଗଞ୍ଜା କାଇଁ ବାବା ଗଞ୍ଜା ନା ଗୁଲା ନା ଗୁଲା ନା ଗୁଡ଼ା ନା ତାଙ୍କୁ ଗୁଡ଼ା ନା ତୁ ଗୁଡ଼ାଇ ଦେଲେ ପଳେଇଲେ ହେଣିକି ଜାଣି ଜାଣି ହେଲୁ କାମୁଡ଼ି ଦେଲା ସବୁ ଖାଆନ୍ତୁ।